हेलो एंड वेलकम टू ऑल टू माय चैनल। दिस इज ए वीडियो फॉर प्लस टू सेकेंड ईयर स्टूडेंट्स। डियर स्टूडेंट्स, आई हैव कंप्लीटेड योर फर्स्ट टू प्रोजेक्ट्स, दैट इज माय ग्रेटेस्ट ओलंपिक प्राइज एंड ओन एग्जामिनेशंस। इफ यू हैव नॉट वॉच्ड द वीडियोज, गो टू द डिस्क्रिप्शन, यू कैन फाइंड द प्लेलिस्ट लिंक प्लस टू सेकेंड ईयर इंग्लिश वीडियोज। Click and watch all the videos of your class watching the thumbnails. In this video, I am going to teach you the third prose, The Portrait of a Lady, which is written by Khushwant Singh. I will explain the chapter in four parts. Aaj there are four units of this chapter. Jehetu charoti unit achi, ame charoti class re complete kariba. Ei video re ame part ba unit 1 देखिबा समस्ते। तेणु वॉच कर लास्ट पर्यंत, वॉच टिल द एंड एंड मस्ट शेयर विथ योर फ्रेंड्स। पिला माने तुमको कहि रखुछि जे ए वीडियो को निश्चित भाबरे तुम फ्रेंड्स मानक सहित शेयर कर। समस्ते जो माने भी देखुछ निश्चित भाबरे लास्ट पर्यंत देखो आ शेयर कर, ठीक अछि। देन लेट्स स्टार्ट द क्लास। आमे समस्ते क्लास करबा। द नेम ऑफ द चैप्टर इज द पोर्ट्रेट ऑफ ए लेडी। देन यू might have a question in your mind, what is portrait? Portrait means photograph or painting of a person. Am kai pariba patikruti ba pata chitra, photograph or painting of a person, gote person ra ba gote lady ra, eti gote lady lekha aichi, lady ko portrait, pata chitra, photograph or painting ame kai pariba, thik ache। Tale the portrait of lady ja ko lekhchanti Khushwant Singh। Tale pila mane jete bale tume वीडियो देखुचो, वन थिंग आई वांट टू इनफॉर्म यू, आई वांट टू एडवाइस यू, जे यू शुड राइट ऑल द वर्ड मीनिंग्स और डिफिकल्ट वर्ड्स व्हाइल अंडरस्टैंडिंग द टेक्स्ट। पे मैंने समस्ते पाखे नोट रख और पेन रख, यार डिफिकल्ट वर्ड जहाँ तुमको आसुचे मुझे ताको तुम्हें नोट कर नब, ठीक अच्छे। स्टार्ट करवा इंट्रोड्यूसिंग द ऑथर। फास्ट आम देखा तेल Khushwant Singh, बर्न 2 February 1915, इज ए प्रोमिनेंट जे फेमस इंग्लीश राइटर एंड जर्नालीस्ट। हिज वीकली कलम विथ मालिश टुवार्ड्स वन एंड ऑल कैरिड बाय सेवेराल इंडियन न्यूजपेपर्स इज एवं द मोस्ट वाइडली रीड कलम्स व्हाट विथ मालिश टुवार्ड्स एंड ऑल फेमस। इटा थिला फेमस कलम, समस्ते सब न्यूज पेपर एक पब्लीश करते वाइडली रीड कलम। यहाँ थी मैंने अति मात्रा रे लोग मैंने पढ़ुते स्तंभटी को ए कलम टी को बुझे। हि इज वेल नोन इन इंडियन लिटररी हिस्ट्री आज वन ऑफ द फाइनेस्ट हिस्ट्रियंस एंड नोबलिस्ट, महान उपन्यासकार ऐतिहासिक थे आम जाने। ए फोर्थराइट पॉलिटिकल कमेंटेटर एंड आउटस्टैंडिंग ऑब्जर्वर एंड ए क्रिटिक ऑफ सोशल लाइफ। ओके तो ताक विषय आम जान लें मन रखा Khushwant Singh। यूनिट 1 वार्म अप देखा फर्स्ट। डू यू एंजॉय ग्रैंड पेरेंट्स कंपनी? एवरीवन हैज ए ग्रैंड पेरेंट्स। ग्रैंड पेरेंट्स मीन्स ग्रैंड फादर एंड ग्रैंड मदर, समस्त जेजेमा जेजेबा पाखे रहा भल पाओ। दे आर सीनियर सिटीजेन्स, दे निड लव एंड आफेक्शन फ्रम अस्, आम ठार से लव आफेक्शन आशा करते आम दवा उचित। आर दे गुड कंपानियंस? येस और नो? येस दे आर गुड कंपानियंस, दे आर गुड फ्रेंड्स। चिल्ड्रेन ग्रो अप विथ ए टिपिकल इमेज अफ देयर ग्रैंड पेरेंट्स इन देयर माइंड्स। चिल्ड्रेन ग्रो अप से पिला माने बड़ होंती तांको माइंड रे गोटे टिपिकल गोटे डिफरेंट आइडिया थाए तांको मनरे समस्त ग्रैंड पेरेंट्स को नेकी तांकर। एनी अदर थॉट इज अलमोस्ट रिवोल्टिंग, रिवोल्टिंग मीन्स अनबिलीवेबल टू देम। एनी अदर थॉट जदि अन्य भावना आसला से विश्वास कर न था। जनरली रीड द फॉलोइंग यूनिट ऑफ द टेक्स्ट केयरफुली एंड नोट हाउ द राइटर पोर्ट्रेज और डिस्क्राइब्स और सेज हिज ग्रैंड मदर, केमती ग्रैंड मदर विषय गोटे आइडिया देखते से विषय पढ़ा। आज द नेम ऑफ द चैप्टर इज द पोर्ट्रेट ऑफ लेडी। तुम जानपर थो ए लेडी बिलंग्स टू द राइटर Khushwant Singh's ग्रैंड मदर। यस देन लेट्स स्टार्ट द फर्स्ट यूनिट द टेक्स्ट। माइ ग्रैंड मदर लाइक एवरीबडीज ग्रैंड मदर वॉज एन ओल्ड ओ मैन। सी हाड बीन ओल्ड एंड रिंकल्ड फॉर द 20 years आई हाड नोन हर। पीपुल सेड दैट सी हाड वंस बीन यंग एंड प्रिटी एंड
had even had a husband. But that was hard to believe. My grandfather's portrait hung above the mantelpiece in the drawing room. Then my grandmother refers to the writer Khushwant Singh's grandmother. Like everybody's grandmother, everybody has a grandmother, samastankar grandmother thanti. So the writer's grandmother was an old woman. No doubt it is very clear. Writer's grandmother jane prudha mohila thile. She had been old and wrinkled. Wrinkled means crisscross. Kunchita ho jaithile. She had been old and wrinkled for the 20 years that I had known her. ଯେତେବେଳେ ଲେଖକ ତାଙ୍କୁ ଜାଣିଥିଲେ ଯେବେଠୁ ସେ ସେମିତି 20 ହେଲାଣି ଓଲ୍ଡ ଆଉ ରିଙ୍କିଲ୍ଡ ଥିଲେ, ମାନେ ତାଙ୍କ ଚର୍ମ କୁଞ୍ଚିତ ଜାକି ଜାକି ହେଇଯାଇଥିଲା ଏବଂ ସେ ଅତି ବୃଦ୍ଧା ଥିଲେ, ବୁଝୁଛି? ତାହେଲେ ଦ ରାଇଟର୍ ସ୍ପିକ୍ସ ଅଫ୍ ହିଜ୍ ଓନ୍ ଗ୍ରାଣ୍ଡମଦର, ତାଙ୍କ ନିଜର ଗ୍ରାଣ୍ଡମଦର ବିଷୟରେ ଆମେ କହୁଛନ୍ତି ନାଇଁକି? ତାହେଲେ ପିପୁଲ୍ ସେଡ୍ ଦ୍ୟାଟ୍ ସି ହାଡ୍ ୱାନ୍ସ ବିନ୍ ୟଙ୍ଗ୍ ଆଣ୍ଡ ପ୍ରିଟି, ଲୋକମାନେ କହୁଥିଲେ ଯେ ସେ ଦିନେ ୟଙ୍ଗ୍ ଆଉ ପ୍ରିଟି ଥିଲେ, ମାନେ ଯୁବତୀ ଥିଲେ ଏବଂ ସୁନ୍ଦରୀ ଥିଲେ. ଆଣ୍ଡ ଇଭେନ୍ ହାଡ୍ ଏ ହଜବ୍ୟାଣ୍ଡ, ଏବଂ ତାଙ୍କର କାଳେ କୁଆଡ଼େ ହଜବ୍ୟାଣ୍ଡ ଥିଲା, ବୁଝିହେଉଛି? ବାଇ ଦ ଟାଇମ୍ ହି ରୋଡ୍ ଦ ଷ୍ଟୋରି ସି ୱାଜ୍ କ୍ୱାଇଟ୍ ଓଲ୍ଡ ଆଣ୍ଡ ଅଲ୍ ହର୍ ହେୟାର୍ସ ହାଡ୍ ବିନ୍ ହ୍ୱାଇଟ୍. ଓକେ, ହର୍ ରିଙ୍କିଲ୍ଡ ଫେସ୍ ଆଣ୍ଡ ବଡ଼ି ଗେଭ୍ ହିମ୍ ଏ କାଇଣ୍ଡ ଅଫ୍ ସରପ୍ରାଇଜ୍. ଲେଖକ ଆଶ୍ଚର୍ଯ୍ୟ ବୋଲି ଭାବୁଛନ୍ତି. ବଟ୍ ଦ୍ୟାଟ୍ ୱାଜ୍ ହାର୍ଡ଼ ଟୁ ବିଲିଭ୍. ହ୍ୱାଟ୍ ୱାଜ୍ ହାର୍ଡ଼ ଟୁ ବିଲିଭ୍ ଯେ ଦ ରାଇଟର୍ସ ଗ୍ରାଣ୍ଡମଦର ହାଡ଼ ୱାନ୍ସ ବିନ୍ ୟଙ୍ଗ୍ ଆଣ୍ଡ ପ୍ରିଣ୍ଟି ଆଡ୍ ଇଭେନ୍ ହାଡ଼ ଏ ହଜବ୍ୟାଣ୍ଡ. ମାଇ ଗ୍ରାଣ୍ଡଫାଦର୍ସ ପୋର୍ଟ୍ରେଟ୍, ଲେଖକଙ୍କର ଗ୍ରାଣ୍ଡଫାଦର ଯେ ଥିଲେ ଜେଜେବାପା, ତାଙ୍କର ପୋର୍ଟ୍ରେଟ୍, ତାଙ୍କର ଫଟୋଗ୍ରାଫ୍ ହଙ୍ଗ୍ ଏବଭ୍ ଦ ମାଣ୍ଟେଲ୍ ପିସ୍ ଇନ୍ ଦ ଡ୍ରଇଂ ରୁମ୍. ଡ୍ରଇଂ ରୁମ୍ ତୁମେ ଜାଣିଛ ବହୁତ ପ୍ରକାର ରୁମ୍ ଅଛି, ବେଡ୍ରୁମ୍, ବାଥରୁମ୍, ଡାଇନିଂ ରୁମ୍, ଷ୍ଟୋର୍ ରୁମ୍, ଦେନ୍ ଡ୍ରଇଂ ରୁମ୍. ଡ୍ରଇଂ ରୁମ୍ ଅଛି, ତୁମେ ଦେଖିଥିବ. ଡ୍ରଇଂ ରୁମ୍ର ମାଣ୍ଟେଲ୍ ପିସ୍, ମାଣ୍ଟେଲ୍ ପିସ୍ ମାନେ ହେଉଛି ଏ ସେଲ୍ଫ, ଏକ ଥାକରେ ତାଙ୍କର ଫଟୋଗ୍ରାଫ୍, ତାଙ୍କର ପୋର୍ଟ୍ରେଟ୍ ହଙ୍ଗ୍, ହ୍ୟାଙ୍ଗର ପାଷ୍ଟ ଫର୍ମ ହେଇଛି ହଙ୍ଗ୍, ଝୁଲିଥିଲା, ବୁଝିହେଉଛି? କେଉଁଠି ଝୁଲିଥିଲା ମନେ ରଖିବା ଆମେ, ବୁଝିହେଉଛି ନା ନାହିଁ ପିଲାମାନେ? ତାହେଲେ ଦ ରାଇଟର୍ ସ୍ପିକ୍ସ ଅଫ୍ ହିଜ୍ ଓନ୍ ଗ୍ରାଣ୍ଡମଦର, ସେ ଜାଣିଛନ୍ତି ତାଙ୍କ ଗ୍ରାଣ୍ଡମଦର ଓଲ୍ଡ ଓମ୍ୟାନ୍, ଏବଂ ସେ ସେମିତି 20 ହେଲାଣି ସେମିତି ଯେମିତି ଥିଲେ ସେମିତି ଅଛନ୍ତି, ଓଲ୍ଡ ଆଣ୍ଡ ରିଙ୍କିଲ୍ଡ ହେଇକି, ରିଙ୍କିଲ୍ଡ ମାନେ ଚର୍ମ କୁଞ୍ଚନ ହେଇଯାଇଛି ତାଙ୍କର, ଏବଂ ଗ୍ରାଣ୍ଡଫାଦର୍ଙ୍କ ବିଷୟରେ ମଧ୍ୟ କହିଛନ୍ତି. ଆଗକୁ ମଧ୍ୟ ଅଛି, ଗ୍ରାଣ୍ଡଫାଦର୍ସ ପୋର୍ଟ୍ରେଟ୍ ହଙ୍ଗ୍ ଏବଭ୍ ଦ ମାଣ୍ଟେଲ୍ ପିସ୍ ଇନ୍ ଦ ଡ୍ରଇଂ ରୁମ୍. ଆଉ ଅନ୍ବିଲିଭେବୁଲ୍ ଜିନିଷଟା କ'ଣ ନା, ପିପୁଲ୍ ସେଡ୍ ଦ୍ୟାଟ୍ ସି ହାଡ଼୍ ବିନ୍ ୱାନ୍ସ, ସି ହାଡ଼୍ ୱାନ୍ସ ବିନ୍ ୟଙ୍ଗ୍ ଆଣ୍ଡ ପ୍ରିଟି ଆଣ୍ଡ ଇଭେନ୍ ହାଡ଼୍ ଏ ହଜବ୍ୟାଣ୍ଡ. ଭେରି ସିମ୍ପଲ୍ ଚାପ୍ଟର୍ ପିଲାମାନେ, ତୁମେ କ୍ଲାସ୍ 9th ମଧ୍ୟ ପଢ଼ିଛ, କ୍ଲାସ୍ 9 ପିଲାମାନେ ମଧ୍ୟ ଆକୁ ଦେଖିପାରିବେ. ହି ଓର୍ ଏ ବିଗ୍ ଟର୍ବାନ୍, ସେ ଗୋଟେ ବଡ଼ ପଗଡ଼ି ପିନ୍ଧିଥିଲେ, ଟର୍ବାନ୍. ଆଣ୍ଡ ଲୁଜ୍ ଫିଟିଂ କ୍ଲଥେସ୍, ଆଣ୍ଡ ଦ କ୍ଲଥେସ୍ ୱେଆର୍ ଲୁଜ୍ ଫିଟିଂ, ଏବଂ ସେ ଯେଉଁ କପଡ଼ା ଗୁଡ଼ାକ ସେ ପିନ୍ଧୁଥିଲେ ସବୁ କିଛି ଲୁଜ୍ ଫିଟିଂ ଥିଲା, ଢିଲା ଥିଲା, ଢିଲା ପୋଷାକ. ବିଗ୍ ଟର୍ବାନ୍, ତାଙ୍କର ଆପିୟରାନ୍ସ କଥା ପଢ଼ିପାରେ ଏକ୍ଜାମ୍ରେ. ହିଜ୍ ଲଙ୍ଗ୍, ହିଜ୍ ମିନ୍ସ ଦ ରାଇଟର୍ସ ଗ୍ରାଣ୍ଡଫାଦର୍ ହାଡ଼୍ ଲଙ୍ଗ୍ ହ୍ୱାଇଟ୍ ବିୟର୍ଡ଼, ଲମ୍ବା ଦାଢ଼ି ଥିଲା, ବିୟର୍ଡ଼ କଭର୍ ଦ ବେଷ୍ଟ ପାର୍ଟ ଅର୍ ମୋଷ୍ଟ ପାର୍ଟ ଅଫ୍ ହିଜ୍ ଚେଷ୍ଟ, ତାଙ୍କ ଛାତିର ଅଧିକାଂଶ ଅଂଶ ବା ଛାତି ପର୍ଯ୍ୟନ୍ତ ଲମ୍ବି ଥିଲା ଆମେ କହିପାରିବା, ଷ୍ଟ୍ରେଚ୍ଡ ଇନ୍ ଟୁ ହିଜ୍ ଚେଷ୍ଟ. ଆଣ୍ଡ ହି ଲୁକ୍ଡ ଆଟ୍ ଲିଷ୍ଟ ଏ 100 ଇୟର୍ସ ଓଲ୍ଡ, ଏବଂ ସେ ତାଙ୍କୁ ପାଖାପାଖି 100 ଇୟର୍ସ, 100 ବର୍ଷ ହୋଇଥିଲା ବୋଲି ଲାଗୁଥିଲା ପ୍ରାୟ, ବୁଝିହେଉଛି? ହି ଡିଡ୍ ନଟ୍ ଲୁକ୍ ଦ ସର୍ଟ ଅଫ୍ ପର୍ସନ୍ ହୁଡ୍ ହାଭ୍ ଏ ୱାଇଫ୍ ଅର୍ ଚିଲ୍ଡ୍ରେନ୍, ହି ଲୁକ୍ଡ ଆଜ୍ ଇଫ୍ ହି କୁଡ୍ ଓନ୍ଲି ହାଭ୍ ଲଟ୍ସ ଆଣ୍ଡ ଲଟ୍ସ ଅଫ୍ ଗ୍ରାଣ୍ଡ ଚିଲ୍ଡ୍ରେନ୍. ଲାଗୁଥିଲା ଯେ ତାଙ୍କର କେବଳ ସ୍ତ୍ରୀ ଏବଂ ପିଲା ଥିବେ ସେମିତି ନାହିଁ, ଲାଗୁଥିଲା ତାଙ୍କର ବହୁତ ଗୁଡ଼ିଏ ଅଣନାତି ଏମିତି ଥିବେ ବୋଲି, ତା'ମାନେ ତାଙ୍କର ଏଜ୍ ବହୁତ ବୋଲି ରାଇଟର୍ କହୁଛନ୍ତି. କାହାର? ତାଙ୍କର ଗ୍ରାଣ୍ଡଫାଦର୍ଙ୍କର. ଆଜ୍ ଫର୍ ମାଇ ଗ୍ରାଣ୍ଡମଦର୍ ବିଙ୍ଗ୍ ୟଙ୍ଗ୍ ଆଣ୍ଡ ପ୍ରିଟି, ଦ ଥଟ୍ ୱାଜ୍ ଅଲମୋଷ୍ଟ ରିଭଲ୍ଟିଂ. ରିଭଲ୍ଟିଂ ଏଠି ମାନେ ହେଉଛି ଅନ୍ବିଲିଭେବୁଲ୍, ଅବିଶ୍ୱାସ, ବିଶ୍ୱାସ କରିହେବ ନାହିଁ ଯେ ଆଜ୍ ଫର୍ ମାଇ ଗ୍ରାଣ୍ଡମଦର୍ ବିଙ୍ଗ୍ ୟଙ୍ଗ୍ ଆଣ୍ଡ ପ୍ରିଟି, ଯେ ମୋ ଗ୍ରାଣ୍ଡମଦର୍ ୟଙ୍ଗ୍ ଥିଲେ ଦିନେ ଆଉ ପ୍ରିଟି ଥିଲେ, ସୁନ୍ଦର ଥିଲେ, ଏ ଯେଉଁ ଭାବନାଟା ଦିନେ ଥିଲେ ସେଇଟା ବିଶ୍ୱାସ କରିହେବ ନାହିଁ. ସି ଅଫନ୍ ଟୋଲ୍ଡ ଅସ୍ ଦ ଗେମ୍ସ ୟୁଜ୍ ଟୁ ପ୍ଲେ ଆଜ୍ ଏ ଚାଇଲ୍ଡ, ତାଙ୍କର ଚାଇଲ୍ଡହୁଡ଼୍ ଗେମ୍ ତାଙ୍କ ମାଆଙ୍କର ସେ ବିଷୟରେ ଲେଖକ କହିଛନ୍ତି. ଓକେ, ଦ୍ୟାଟ୍ କ୍ୱାଇଟ୍ ସିମ୍ଡ ଆବସର୍ଡ ଆଣ୍ଡ ଅନ୍ଡିଗ୍ନିଫାଏଡ୍. ଆବସର୍ଡ ମାନେ ହେଉଛି ନଟ୍ ଲଜିକାଲ୍ ଆଣ୍ଡ ସେନ୍ସିବୁଲ୍, ପିଲାମାନେ ଉଦ୍ଭଟ, ଅଖାଡ଼ୁଆ ଯାହାକୁ ଆମେ କହୁଛେ, ଆଣ୍ଡ ଅନ୍ଡିଗ୍ନିଫାଏଡ୍ ଯାହାକୁ ଆମେ କହୁଛେ ନଟ୍ ରେସ୍ପେକ୍ଟେବୁଲ୍, ସମ୍ମାନଯୋଗ୍ୟ ନୁହେଁ, ଅନର୍ ପାର୍ଟ ତାଙ୍କ ପାଖରେ. ଆଣ୍ଡ ୱି ଟ୍ରିଟେଡ୍ ଇଟ୍ ଲାଇକ୍ ଦ ଫେବଲ୍ସ ଅଫ୍ ଦ ପ୍ରଫେଟ୍ ସି ୟୁଜ୍ ଟୁ ଟେଲ୍ ଅସ୍. ଫେବଲ୍ସ ମିନ୍ସ ଷ୍ଟୋରିଜ୍, ପ୍ରଫେଟ୍ ଷ୍ଟୋରି ଅର୍ ଲାଇଫ୍ ଷ୍ଟାଇଲ୍ ଆମେ କହିପାରିବା. ଆଉ ପ୍ରଫିଟ୍ ମାନେ ହେଉଛି ଦ ସେଣ୍ଟ, ସାଧୁସନ୍ଥମାନଙ୍କର କଥା ସେ
ତାକୁ ତାଙ୍କୁ ମାନେ ସେ କଥାଗୁଡ଼ାକ ଆମକୁ ସେମିତି ଲାଗୁଥିଲା ବୁଝୁ ସି ୟୁଜ୍ ଟୁ ଟେଲ୍ ଅସ୍ ବୁଝିହେଲା ତାହେଲେ ଆମେ ପଢ଼ିଲେ କ'ଣ ପିପୁଲ୍ ସେଡ୍ ଦେ ଆର୍ ଦ ଓଲ୍ଡ ଲେଡ଼ି ୱାଜ୍ ବ୍ୟୁଟିଫୁଲ୍ ଆଜ୍ ଏ ଫେୟାରି ପଢ଼ିଲେ ସେଇ ବିଷୟରେ ମୁଁ ଆଉଥରେ କହିଦେଉଛି ତୁମକୁ ହର୍ ହଜବ୍ୟାଣ୍ଡ ହର୍ ଦ ରାଇଟର୍ସ ଗ୍ରାଣ୍ଡ ଫାଦର୍ ୱାଜ୍ ଅଲ୍ସୋ ଭେରି ହ୍ୟାଣ୍ଡସମ୍ ସେ ବହୁତ ସୁନ୍ଦର ଥିଲେ ତାଙ୍କ ଫଟୋ କରୁଥିଲେ ଆମେ ପଢ଼ିଲେ ଇଜ୍ ଫଟୋ ୱାଜ୍ ବିଙ୍ଗ୍ ହଙ୍ଗ୍ ଇନ୍ ଦ ଡ୍ରଇଂ ରୁମ୍ ଅଫ୍ ଦ ରାଇଟର୍ ରାଇଟର୍ଙ୍କ ଡ୍ରଇଂ ରୁମ୍ରେ ପଡ଼ିଥିଲା ଗୋଟେ ସେଲ୍ଫରେ ଆମେ ପଢ଼ିଛେ ତାପରେ ସେ କ'ଣ ପିନ୍ଧୁଥିଲେ ଲେଖା ହେଇଛି ହି ୱାଜ୍ କ୍ଲାଡ୍ ଇନ୍ ଏ ବିଗ୍ ଟର୍ବାନ୍ ଆଣ୍ଡ ଲୁଜ୍ ଫିଟିଂ କ୍ଲଥେସ୍ ସେ ଟର୍ବାନ୍ ଆଉ ଲୁଜ୍ ଫିଟିଂ କ୍ଲଥେସ୍ ପିନ୍ଧୁଥିଲେ ତାପରେ ଦ ରାଇଟର୍ ନୋଟିସ୍ଡ ହିଜ୍ ରାଇପ୍ ଓଲ୍ଡ ଏଜ୍ ନାହିଁ ତାଙ୍କର ମାନେ ଅତି ବୃଦ୍ଧ ହୋଇଗଲେ ବୋଲି ହେଇଯାଇଥିଲେ ବୋଲି ଲେଖକ ଜାଣିପାରିଥିଲେ ଗ୍ରାଣ୍ଡମଦର ଲେଖକଙ୍କର ଗ୍ରାଣ୍ଡମଦର ହାଡ୍ ଅଲୱେଜ୍ ବିନ୍ ସର୍ଟ ଆଣ୍ଡ ଫ୍ୟାଟ୍ ତାପରେ ସେ ବିଷୟରେ ତାଙ୍କ ବିଷୟରେ ଆମେ ପଢ଼ିବା ଓକେ ନେକ୍ସଟ ପାର୍ଟରେ ଦେଖିବା ସି ହାଡ୍ ଅଲୱେଜ୍ ବିନ୍ ସର୍ଟ ଆଣ୍ଡ ଫ୍ୟାଟ୍ ଆଣ୍ଡ ସ୍ଲାଇଟଲି ବେଣ୍ଟ ସି ମିନ୍ସ ଦ ରାଇଟର୍ସ ଗ୍ରାଣ୍ଡମଦର କ'ଣ ଥିଲେ ନା ସର୍ଟ ଥିଲେ ସେ ଗେଡ଼ି ଥିଲେ ଆଣ୍ଡ ଫ୍ୟାଟ୍ ଏବଂ ମୋଟି ଥିଲେ ଆଣ୍ଡ ସ୍ଲାଇଟଲି ବେଣ୍ଟ ଏବଂ ତାଙ୍କର ଅଣ୍ଟା ସାମାନ୍ୟ ବଙ୍କା ଅଣ୍ଟା ଭାଙ୍ଗିଯାଏ ସାଧାରଣତଃ ବୟସ ହୋଇଗଲେ ହର୍ ଫେସ୍ ତାଙ୍କର ଆପିୟରାନ୍ସ ଲେଖା ହେଇଛି ପିଲାମାନେ ମନେ ରଖିବା ହର୍ ଫେସ୍ ୱାଜ୍ ଏ କ୍ରିସ୍କ୍ରସ୍ ଅଫ୍ ରିଙ୍କିଲ୍ସ ତାଙ୍କର ଫେସ୍ ୱାଜ୍ ଏ କ୍ରିସ୍କ୍ରସ୍ କ୍ରିସ୍କ୍ରସ୍ ମାନେ ଛକିଚିହ୍ନ ତାଙ୍କ ଜାକି ଯୁଗ ହେଇଥିଲା ଛକିଚିହ୍ନ ଛକଚିହ୍ନ ପଡ଼ିଥିଲେ ତୁମେ ଦେଖିଥିବ ଅତି ଏଜେଡ୍ ଓମେନ୍ ମାନଙ୍କୁ ଦେଖିବ ତୁମେ ବା ଓଲ୍ଡ ଲେଡ଼ିକୁ ଦେଖିବ କ୍ରିସ୍କ୍ରସ୍ ଅଫ୍ ରିଙ୍କିଲ୍ସ ରନିଂ ଫ୍ରମ୍ ଏଭ୍ରି ହେୟାର୍ ଟୁ ଏଭ୍ରି ହେୟାର୍ ମାନେ ରିଙ୍କିଲ୍ସ ୱେୟାର୍ ଆମେ କହିପାରିବା ଆକ୍ରସ୍ ଅନର୍ ଫେସ୍ ଚାରିଆଡ଼େ ଏଭ୍ରି ହେୟାର୍ ରିଙ୍କିଲ୍ସ ୱେୟାର୍ ଆକ୍ରସ୍ ଅନର୍ ଫେସ୍ ଆଉ ତାଙ୍କର ଆପିୟରାନ୍ସ କ'ଣ ପଡ଼ିଲେ ନା ଗ୍ରାଣ୍ଡଫାଦର୍ ହାଡ୍ ଅଲୱେଜ୍ ବିନ୍ ସର୍ଟ ଆଣ୍ଡ ଫ୍ୟାଟ୍ ଆଣ୍ଡ ହର୍ ବ୍ୟାକ୍ ୱାଜ୍ ସ୍ଲାଇଟଲି ବେଣ୍ଟ ନୋ ୱି ଆର୍ ସର୍ଟନ୍ ସି ହାଡ୍ ଅଲୱେଜ୍ ବିନ୍ ଆଜ୍ ୱି ହାଡ୍ ନୋନ୍ ହର୍ ତାମାନେ ଫେନ୍ ଦ ରାଇଟର୍ କେମ୍ ଟୁ ନୋ ହର୍ ଯେତେବେଳେ ଲେଖକ ତାଙ୍କୁ ଜାଣିଲେ ସି ହାଡ୍ ବିନ୍ ଇନ୍ ସଚ୍ ଏ କଣ୍ଡିସନ୍ ସେ ସେଇଭଳି କଣ୍ଡିସନ୍ରେ ଥିଲେ ହଁ ନାହିଁ ତାଙ୍କର ଏଜ୍ ଆଉ ଯାହା ଚେଞ୍ଜ ହେଉଛି ରାଇଟର୍ ତାକୁ ନୋଟିସ୍ କରିପାରୁନାହାନ୍ତି ସେ କହୁଛନ୍ତି ମୁଁ ସେବେଠୁ ଯେମିତି ଦେଖୁଛି ଏବେ ମଧ୍ୟ ସେମିତି ଅଛନ୍ତି କିନ୍ତୁ ବୃଦ୍ଧାବସ୍ଥାରେ ଅଛନ୍ତି ଓଲ୍ଡ ସୋ ଟେରିବ୍ଲି ଓଲ୍ଡ ଦ୍ୟାଟ୍ ସି କୁଡ୍ ନଟ୍ ହାଭ୍ ଗ୍ରୋନ୍ ଓଲ୍ଡର୍ ଏତେ ଓଲ୍ଡ ହୋଇଗଲାଣି ସେ ଆଉ ଓଲ୍ଡ କିଛି ନଥିବ ତାଙ୍କର ଲାଷ୍ଟ ଷ୍ଟେଜ୍ରେ ହୋଇଗଲାଣି ମାନେ ଅତି ଓଲ୍ଡେଷ୍ଟ ହୋଇଗଲାଣି ଆଣ୍ଡ ହାଡ୍ ଷ୍ଟେଡ୍ ଆଟ୍ ଦ ସେମ୍ ଏଜ୍ ଫର୍ 20 ଇୟର୍ସ ଏବଂ ସେଇ କଣ୍ଡିସନ୍ରେ ସେଇ ଷ୍ଟେଟ୍ରେ ସେ 20 ଇୟର୍ସ ସ୍ପେଣ୍ଡ କରିସାରିଲେଣି ମାନେ 20 ବର୍ଷ ହେଲାଣି ସେମିତି ଦେଖାଉଛନ୍ତି ସି କୁଡ୍ ନେଭର୍ ହାଭ୍ ବିନ୍ ପ୍ରିଟି ବଟ୍ ସି ୱାଜ୍ ଅଲୱେଜ୍ ଭେରି ବ୍ୟୁଟିଫୁଲ୍ ତାମାନେ ସି ୱାଜ୍ ଲାଇକ୍ ଏ ଫେୟରି ସେ ପରିଭଳି ସୁନ୍ଦର ତାଙ୍କର ଏଠି ସୁନ୍ଦର କଥା କୁହାହେଉଛି ସୌନ୍ଦର୍ଯ୍ୟ ବ୍ୟୁଟି ବିଷୟରେ ତାହେଲେ ରାଇଟର୍ ସେଡ୍ ଦ୍ୟାଟ୍ ସି କୁଡ୍ ନେଭର୍ ହାଭ୍ ବିନ୍ ପ୍ରିଟି ତାଙ୍କ ହେଲେ ପ୍ରିଟି ବୋଲି କୁହାଯିବ ନାହିଁ ଆଣ୍ଡ ସି ୱାଜ୍ ଅଲୱେଜ୍ ବ୍ୟୁଟିଫୁଲ୍ ମିନ୍ସ ସି ୱାଜ୍ ମୋର୍ ବ୍ୟୁଟିଫୁଲ୍ ଆଟ୍ରାକ୍ଟେଡ୍ ବାଇ ଏଭ୍ରି ୱାନ୍ ଆମେ କହିପାରିବା ସି ହଭଲ୍ଡ ଏବାଉଟ୍ ଦ ହାଉସ୍ ଇନ୍ ସ୍ପଟ୍ଲେସ୍ ହ୍ୱାଇଟ୍ ୱିଥ୍ ୱାନ୍ ହ୍ୟାଣ୍ଡ ରେଷ୍ଟିଂ ଅନ୍ ହର୍ ୱେଷ୍ଟ ଟୁ ବାଲାନ୍ସ ହର୍ ଷ୍ଟୁପ୍ ଆଣ୍ଡ ଦ ଅଦର୍ ଟେଲିଂ ଦ ବିଡ୍ସ ଅଫ୍ ହର୍ ରୋଜରୀ ଦେନ୍ ଆମେ ପଢ଼ିଲେ ସି ହଭଲ୍ଡ ହଭଲ୍ଡ ମାନେ କ'ଣ ପିଲାମାନେ ନୋଟ୍ କରିବ ୱାକ୍ଡ ଅକ୍ୱାର୍ଡଲି ମିନ୍ସ ୱାକ୍ଡ ଡିଫିକଲ୍ଟଲି ମାନେ କଷ୍ଟରେ ଚାଲୁଥିଲେ ଓକେ ତାହେଲେ ସେ ବହୁତ କଷ୍ଟରେ ଚାଲୁଥିଲେ ହି ହବଲ୍ଡ ଏବାଉଟ୍ ଦ ହାଉସ୍ ଘରେ ବହୁତ କଷ୍ଟରେ ଚାଲୁଥିଲେ ଇନ୍ ସ୍ପଟ୍ଲେସ୍ ହ୍ୱାଇଟ୍ ୱିଥ୍ ୱାନ୍ ସ୍ପଟ୍ଲେସ୍ ହ୍ୱାଇଟ୍ ଶାଢ଼ୀ ସେ ପିନ୍ଧିଥିଲେ ୱିଥ୍ ୱାନ୍ ହ୍ୟାଣ୍ଡ ରେଷ୍ଟିଂ ଅନ୍ ହର୍ ୱେଷ୍ଟ ଗୋଟେ ହାତ ତାଙ୍କ ଅଣ୍ଟାରେ ଦେଉଥିଲେ ଟୁ ବାଲାନ୍ସ ହର୍ ଷ୍ଟୁପ୍ ଷ୍ଟୁପ୍ ମାନେ ହେଉଛି ତାଙ୍କର ଯେଉଁ ବେଣ୍ଡିଂ ତାଙ୍କ ଯେଉଁ ନଈ ପଡ଼ିଛନ୍ତି ତାଙ୍କୁ ବାଲାନ୍ସ କରିବା ପାଇଁ ଆଉ ଆଣ୍ଡ ଦ ଅଦର୍ ଏବଂ ଅନ୍ୟଟି କ'ଣ ହେଉଥିଲା ନା ଟେଲିଂ ଦ ବିଡ୍ସ ଅଫ୍ ହର୍ ରୋଜରୀ ମିନ୍ସ ସେ ମାଳି ଜପୁଥିଲେ ଓକେ ମାଳି ଧରିକି ଜପୁଥିଲେ ବିଡ୍ସ ଅଫ୍ ହର୍ ରୋଜରୀ ମନେ ରଖିବା ହର୍ ସିଲଭର୍ ଲକ୍ସ ସିଲଭର୍ ଲକ୍ ମିନ୍ସ ସିଲଭର୍ ମାନେ କ'ଣ ହ୍ୱାଇଟ୍ ହ୍ୱାଇଟ୍ ରଙ୍ଗର ସିଲଭର୍ ଲକ୍ ମିନ୍ସ ହେୟାର୍ ତାଙ୍କର ହ୍ୱାଇଟ୍ ହେୟାର୍ ୱେର୍ ସ୍କାଟର୍ଡ ଅନ୍ଟାଇଡ଼ଲି ସ୍କାଟର୍ଡ ମିନ୍ସ ସ୍ପ୍ରେଡ୍ ବିଛାଇ ହୋଇପଡ଼ିଥିଲା ଅନ୍ଟାଇଡ଼ଲି ମାନେ ଅସଞ୍ଚତ ଭାବେ ଏଣେ ତେଣେ ବିଛା ହୋଇପଡ଼ିଥିଲା ଓଭର୍ ହର୍ ପେଲ୍ ପକର୍ଡ଼ ଫେସ୍ ପେଲ୍ ମିନ୍ସ ମଳିନ ପକର୍ଡ଼ ମାନେ ହେଉଛି କ୍ରିସ୍କ୍ରସ୍ ରିଙ୍କିଲ୍ଡ କୁଞ୍ଚିତ ମୁହଁରେ ଆଣ୍ଡ ହର୍ ଲିପ୍ସ କନ୍ଷ୍ଟାଣ୍ଟଲି ମୁଭ୍ଡ ଇନ୍ ଇନ୍ଅଡ଼ିବୁଲ୍ ପ୍ରେୟାର୍ ଇନ୍ଅଡ଼ିବୁଲ୍ ମିନ୍ସ ନଟ୍ କ୍ଲିଅର୍ ଅସ୍ପଷ୍ଟ ଅସ୍ପଷ୍ଟ ପ୍ରେୟାର୍ ତାଙ୍କ ଓଠରୁ କନ୍ଷ୍ଟାଣ୍ଟଲି ମୁଭ୍ଡ ମାନେ କନ୍ଷ୍ଟାଣ୍ଟଲି ଅହରହ ଭାବରେ କଣ୍ଟିନ୍ୟୁଅସ୍ଲି ବାହାରୁଥିଲା ବୁଝି ହେଉଛି ନା ନାହିଁ ସି ସ୍ୟାଙ୍ଗ ଇନ୍ଅଡ଼ିବୁଲ୍ ପ୍ରେୟାର୍ ୟେସ୍ ସି ୱାଜ୍ ବ୍ୟୁଟିଫୁଲ୍ ଦ ପୋଏଟ୍ ଦ ରାଇଟର୍ ସେଟ୍ ୟେସ୍ ସି ୱାଜ୍ ବ୍ୟୁଟିଫୁଲ୍ ସି ୱାଜ୍ ଲାଇକ୍ ଦ ୱିଣ୍ଟର୍ ଲ୍ୟାଣ୍ଡସ୍କେପ୍ ଇନ୍ ଦ ମାଉଣ୍ଟେନ୍ ସି ୱାଜ୍ ଲାଇକ୍ ଦ ୱିଣ୍ଟର୍ ଲ୍ୟାଣ୍ଡସ୍କେପ୍ ୱିଣ୍ଟର୍ରେ ଯେଉଁ ଲ୍ୟାଣ୍ଡସ୍କେପ୍ ବା ଭୂଖଣ୍ଡ ଯେମିତି ଦେଖାଯାଏ ସେ ସେମିତି ଦେଖାହେଉଥିଲେ ମାଉଣ୍ଟେନ୍ରେ ଆନ୍ ଏକ୍ସପାନ୍ସ ଅଫ୍ ପ୍ୟୋର୍ ହ୍ୱାଇଟ୍ ସିରିନିଟି ବ୍ରିଦିଂ ପିସ୍ ଆଣ୍ଡ କଣ୍ଟେଣ୍ଟମେଣ୍ଟ ତା ମାନେ ସି ୱାଜ୍ ଏ ପିକ୍ଚର୍ ଅଫ୍ କାମ୍ନେସ୍
ओके सी हार्ड ए डिवाइन ब्यूटी ऐश्वरिक सौंदर्य पाखे कामने शांतर वातावरण थी निरवतार प्रतिच्छवि बुझी हूँ ना नहीं लाइक द विंटर लैंडस्केप ये सिमेल यूज कराई तुलनात्मक उपमा यूज कराई तुम्हें भला भाव जान सी वाज ब्यूटिफुल सी वाज ए पिक्चर अफ कामने हार्ड ए डिवाइन ब्यूटी देन आम पढ़ले हर सिल्वर लक्स व्हाइट हेयर वेयर स्प्रेड मेसिली ओवर हर पेल रिंकल्ड फेस सी वाज ऑलवेज इन ए स्टेट अफ सेंग प्रेयर दैट कुड नॉट बी हर्ड डिस्टिंक्टली अस्पष्ट प्रेयर इनऑडिबल प्रेयर से गाते बुझे ना नहीं वेरी सिंपल सी वाज ऑलवेज क्लाड इन ए स्पॉटलेस व्हाइट साड़ी रिंकल्स वेयर अक्रॉस ऑन हर फेस व्हेन द राइटर केम टू नो हर सी हैड बीन इन सच ए कंडीशन ओके देन आम राइटर ग्रैंडफादर ग्रैंडमदर के विषय टिके टिके आइडिया पाइले वर्तमान तुम्हें ग्लोसरी देख मैंटलपीस मीन्स ए सेल्फ पोर्ट्रेट ए पेंटिंग ड्रॉइंग और फोटोग्राफ ऑफ ए पर्सन अब्सर्ड नॉट लॉजिकल एंड सेंसिबल अनडिग्निफाइड नॉट रेस्पेक्टेबल द प्रॉफिट्स द सेंट्स प्रीटी अट्रैक्टिव विदाउट बीइंग वेरी ब्यूटिफुल सीरीनिटी कामनेस कंटेंटमेंट सैटिस्फैक्शन सतोष बुझी आत्मसंतोष लास्ट डाटा टी भल भाव में बुझे जहाँ तुम्हें लिखाई सी वाज लाइक द विंटर लैंडस्केप इन द माउंटेन्स मीन्स माउंटेन रे विंटर लैंडस्केप जेन देखा तो दिन में लैंडस्केप भूखंड जेन देखा जाए तो मैंने अति सुंदर अति कामनेस था समय ओके स्नोफॉल होता है जमी से एक्सप्लेन कर मन रखा एंड एक्सपांस ऑफ प्योर व्हाइट सीरीटी मीन्स एंड पिक्चर ऑफ कामनेस डीपनेस ब्रीथिंग पीस मान हो शांतर गोटे वातावरण कंप्लीटली पीस एंड कंटेंटमेंट मीन सैटिस्फैक्शन संतोष ओके आउ सब डिफिकल्ट वर्ड तुम्हें नोट कर पढ़ीदेव देन थिंक इट आउट निजे बर्तमान तुम्हें चेष्टा कर कहीं मात्र अल्प अच्छी तुम मात्र पांचटी ही छटी पे तुम देखिपार यार क्वेश्चन आंसर मु तुमको डिस्कशन एवं करूना कहीं तुम मनोर कर लास्ट रे ये चारोटी पार्ट चारोटी पार्ट सरीगले क्वेश्चन आंसर नहीं कि गोटे वीडियो आसवि से पर्यटन तुमको अपेक्षा करा पड़ो और निजे आंसर किसी कर ओके ठीक अच्छे निजे आंसर कर बहुत चैप्टर तुम्हें नाइन्थ में पढ़ी समस्त चैप्टर को तेणुक मुझे डिस्कसन करूनी ये वीडियो लास्ट रे तुम्हें क्वेश्चन आंसर वीडियो नहीं निश्चित आसवि विश्वास रख से पर्यंत तुम्हें वीडियो को शेयर कर वीडियो समस्त लास्ट पर्यटन देख आउ प्लेलिस्ट जहाँ अच्छी प्लस टू सेकेंड इयर इंग्लीश वीडियोज से प्लेलिस्ट जहाँ वीडियो तुम्हें देख देख और आगू मैं बहुत राइटिंग स्किल जमीक रिपोर्ट राइटिंग समरी नोट मेकिंग आगे आसव डिक्शनरी रेफरेंस स्किल हो पाइचार्ट इस वीडियो हो आसो से पर्यटन पेसेंस रख थैंक्स फॉर वाचिंग दिस वीडियो को शेयर कर कीप वाचिंग ऑल माय वीडियोज गॉड ब्लेस यू ऑल थैंक यू।